କାଜାକିସ୍ତାନ ରାଷ୍ଟ୍ରପତି କାଶ୍ୟମ ଜମା ଟୋକାୟେବଙ୍କୁ ସାକ୍ଷାତ କରିଛନ୍ତି ଆଦାନୀ ଗ୍ରୁପ୍ର ଚେୟାରମ୍ୟାନ ଗୌତମ ଆଦାନୀ। ଏନର୍ଜି ଏବଂ ଲଜିଷ୍ଟିକ୍ କ୍ଷେତ୍ରରେ କାଜାକିସ୍ତାନ ସହ ସକାରାତ୍ମକ ଆଲୋଚନା ହୋଇଥିବା ଟ୍ୱିଟ୍ କରି କହିଛନ୍ତି ଗୌତମ ଆଦାନୀ। ଦେଶର ପ୍ରମୁଖ ଶିଳ୍ପ ସଂସ୍ଥା ଆଦାନୀ ଗ୍ରୁପ୍ କାଜାକିସ୍ତାନ ସହ ଏନର୍ଜି ପେଟ୍ରୋକେମିଷ୍ଟ୍ରି ରିନ୍ୟୁବଲ୍ ଏନର୍ଜି କ୍ଷେତ୍ରରେ ସକାରାତ୍ମକ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି କାଶ୍ୟମ ଜମା ଟୋକାୟେବ। ପରିବହନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟ ଖୁବ୍ ଶୀଘ୍ର ଚୁକ୍ତି ହେବାର ସମ୍ଭାବନା ରହିଛି। କାଜାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଦେଶର ଅନ୍ୟ ପଦାଧିକାରୀଙ୍କ ସହ ଗୌତମ ଆଦାନୀଙ୍କ ଆଲୋଚନା ହୋଇଛି। ଆଲୋଚନାରେ ଦେଶରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଥିଲା। ପରିବହନ ଭିତ୍ତିଭୂମି ନେଇ ଆଦାନୀ ଗ୍ରୁପ୍ ପକ୍ଷରୁ ଥିବା ଯୋଜନାକୁ ସ୍ୱାଗତ କରିଛନ୍ତି କାଜାକିସ୍ତାନ ରାଷ୍ଟ୍ରପତି। ଟ୍ରାନ୍ସ କାସ୍ପିଆନ୍ ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସପୋର୍ଟ ରୁଟ୍ ବିକାଶ ପାଇଁ ଚାଲିଛି ଯୋଜନା। ଆଦାନୀ ଗ୍ରୁପ୍ ଦେଶର ଏକ ଅଗ୍ରଣୀ ବ୍ୟବସାୟ ସଂସ୍ଥା, ଯାହା ଅଧୀନରେ ଏୟାରପୋର୍ଟ ଅପରେସନ୍, ପୋର୍ଟ ମ୍ୟାନେଜମେଣ୍ଟ, ଇଲେକ୍ଟ୍ରିକ୍ ପାୱାର ଜେନେରେସନ୍, ମାଇନିଂ, ନ୍ୟାଚୁରାଲ ଗ୍ୟାସ୍, ଲଜିଷ୍ଟିକ୍ କ୍ଷେତ୍ରରେ ପ୍ରତିଷ୍ଠିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।